ପିଲାମାନେ ତୁମ ସମସ୍ତଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ଗଣିତ ମେଳା ବହିର ଆଉ ଏକ ନୂତନ କ୍ଲାସ୍ କରିବା। ଆଜିର କ୍ଲାସ୍ରେ ଆମେ ତୁମର ପାଠ 3 ଘୂର୍ଣ୍ଣନରୁ କୋଣ ଏହି ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମରେ ଅଛି ପ୍ରଶ୍ନ ଦେଇଛି ତୁମମାନଙ୍କ ପାଇଁ, ଚିତ୍ରରେ କେଉଁ ପିଲାଟି ପୁରା ଘୂରିଗଲା, କେଉଁ ପିଲାଟି ଅଧା ଘୂରିଲା, ତୁମେ କିପରି ଜାଣିଲ? ଶ୍ରେଣୀରେ ଆଲୋଚନା କର। ଦେଖ, ଏଠି ଶିକ୍ଷୟିତ୍ରୀଙ୍କ ସହିତ ପିଲାମାନେ ଖେଳୁଛନ୍ତି। ଆସ ମୂର୍ତ୍ତି ଖେଳ ଖେଳିବା। ସମସ୍ତେ ନିଜ ଚାରିପଟେ ଘୂରିଲେ। ପ୍ରଥମେ ଏଇଠି ପିଲାମାନେ ଖେଳିବା ପାଇଁ ଠିଆ ହୋଇଛନ୍ତି। ଏଠାରେ କ'ଣ କରୁଛନ୍ତି? ଦ୍ୱିତୀୟ ଚିତ୍ରରେ ସମସ୍ତେ ନିଜ ଚାରିପଟେ ଘୂରିଛନ୍ତି। ପ୍ରଥମ କହିଛି କେଉଁ ପିଲାଟି ପୁରା ଘୂରିଗଲା, ଅର୍ଥାତ୍ ଦେଖ ମାନେ ସମସ୍ତେ ସାମ୍ନା ପଟକୁ ମୁହଁ କରି ଠିଆ ହେଇଛନ୍ତି। ଯେଉଁ ପିଲାଟାର ମୁହଁ ସେଇ ପୂର୍ବ ସ୍ଥିତିକି ଥିବ ତାମାନେ ଜାଣିବା ସେ ପୁରା ଘୂରିଛି। ତାହେଲେ ଏଇଠି ଦେଖ କାହା ମୁହଁ ସେଇ ପରିସ୍ଥିତିରେ ଅଛି, ଏଠି ଗ ପିଲାଟିର, ତାହେଲେ ଇଏ ପୁରା ଘୂରିଗଲା। କେଉଁ ପିଲାଟି ଅଧା ଘୂରିଲା, ନା ଯିଏ ଦେଖିବ ଯାହାର ପିଠିପଟ ରହିଥିବ ସେ ଅଧା ଘୂରିଛି। ତାହେଲେ ଏଇଠି କ ପିଲାଟି ଅଧା ଘୂରିଛି, କିନ୍ତୁ ଇଏ ଆଉ ଏ ପିଲାଟି ପୁରା ଘୂରି ନାହାନ୍ତି କିମ୍ବା ଅଧା ମଧ୍ୟ ଘୂରି ନାହାନ୍ତି। ବାସ୍ତବ ଜୀବନରେ କେଉଁ ସ୍ଥାନରେ ତୁମେ ଘୂର୍ଣ୍ଣନ ଘୂରିବା ସ୍ଥିତି ଲକ୍ଷ୍ୟ କରୁଛ, ତାର ଉଦାହରଣ ଦିଅ। ନଟୁ ଘୂରିବା ଦେଖିବ, ଚକ ଘୂରିବା, ଦୋଳି, ଏସବୁ ମଧ୍ୟ ତୁମେ ଘୂର୍ଣ୍ଣନର ସ୍ଥିତି ଅଟେ। ତାପରେ ଅଛି ଆଶୁତୋଷ ଓ ସବିତା 2 ଜଣ ଗୋଲାକାରରେ ଘୁରୁଛନ୍ତି। ସେମାନେ ତାଙ୍କର ଗୋଟିଏ ପାଦକୁ ଏକ ଜାଗାରେ ସ୍ଥିର ରଖି ଘୁରୁଛନ୍ତି। ଆଶୁତୋଷ ଏକ ପୂର୍ଣ୍ଣ ଘୂର୍ଣ୍ଣନ କରି ଏକ ସମ୍ପୂର୍ଣ୍ଣ ବୃତ୍ତ ତିଆରି କଲା। ସବିତା ଅର୍ଦ୍ଧ ଘୂର୍ଣ୍ଣନ କରି ଏକ ଅର୍ଦ୍ଧଚନ୍ଦ୍ର ଆକୃତି ତିଆରି କରିଛି। ତାହେଲେ ଗୋଟେ ପୂର୍ଣ୍ଣ ଘୂର୍ଣ୍ଣନ କିପରି ଆଉ ଗୋଟେ ଅର୍ଦ୍ଧ ଘୂର୍ଣ୍ଣନ କିପରି ଦେଖିନିଅ। ପୂର୍ଣ୍ଣ ଘୂର୍ଣ୍ଣନ କହିଲେ ପିଲାମାନେ ଗୋଟେ ଜାଗାରେ ସ୍ଥିର ରଖିକି ଆମେ ତା ଚାରିପଟେ ଏମିତି ବୁଲିବାଟିକୁ ସେଇଟା ହେଲା ପୂର୍ଣ୍ଣ ଘୂର୍ଣ୍ଣନ, ଅର୍ଥାତ୍ ଏହା ପୁରା ଗୋଲ ଆକୃତି ସୃଷ୍ଟି କରିବ। ତେଣୁ ଅର୍ଦ୍ଧ ଘୂର୍ଣ୍ଣନ କହିଲେ ଅର୍ଦ୍ଧ ଗୋଲକ ଆକୃତି ସୃଷ୍ଟି କରିବ। ଏଇଟା ଗୋଟେ ଗୋଲର ଅଧା ସୃଷ୍ଟି କରିବ। ଏଇଟା ହେଲା ପୂର୍ଣ୍ଣ ଘୂର୍ଣ୍ଣନ, ଏଇଟା ହେଲା ଅର୍ଦ୍ଧ ଘୂର୍ଣ୍ଣନ। ଗୋଟିଏ ଘଣ୍ଟାର ଚାଲୁଥିବା ମିନିଟ୍ କଣ୍ଟା ଯେତେବେଳେ ପ୍ରାରମ୍ଭିକ ସ୍ଥିତିକୁ ଫେରିଆସେ ସେତେବେଳେ ଏକ ପୂର୍ଣ୍ଣ ଘୂର୍ଣ୍ଣନ କରେ। ଅର୍ଥାତ୍ ଦେଖ, ଯଦି ମିନିଟ୍ କଣ୍ଟାଟା ଯେଉଁଠାରେ ଥିବ, ମନେ କରାଯାଉ ମିନିଟ୍ କଣ୍ଟାଟା 12 ଗତିରେ ରହିଛି, ସିଏ ପୁଣି ଥରେ ବୁଲି ବୁଲିକି 12 ଗତିରେ ଆସି ପହଞ୍ଚିଯିବ, ତା ଗୋଟିଏ ପୂର୍ଣ୍ଣ ଘୂର୍ଣ୍ଣନ କରିଥାଏ। ଗୋଟିଏ ବଡ଼ ଦୋଳି ଏକ ପୂର୍ଣ୍ଣ ଘୂର୍ଣ୍ଣନ କରେ ଯେତେବେଳେ ଏହା ଆରମ୍ଭ ସ୍ଥିତି ଏଫ୍କୁ ଫେରିଆସେ। ଅର୍ଥାତ୍ ଏଇ ସ୍ଥାନରୁ ସେ ଘୂରିବା ଆରମ୍ଭ କରିକି ଏବଂ ପୁନଶ୍ଚ ଏହି ସ୍ଥାନକୁ ଆସି ପହଞ୍ଚିଯାଏ, ତାହା ଗୋଟିଏ ପୂର୍ଣ୍ଣ ଘୂର୍ଣ୍ଣନ କରେ। ଲିମା ସମାନ ଦିଗରେ 2ଟି ଅର୍ଦ୍ଧବୃତ୍ତ ଅଙ୍କନ କରେ। ତାହେଲେ ସମାନ ଦିଗରେ 2ଟି ଅର୍ଦ୍ଧବୃତ୍ତ ଅଙ୍କନ କରେ, ଏହା ଏକ ଡ୍ୟାସ୍ ଘୂର୍ଣ୍ଣନ ପରି ହେବ। ତାହେଲେ ଲେଖିବା ଏହା ପୂର୍ଣ୍ଣ ଘୂର୍ଣ୍ଣନ ପରି। କିପରି ଏହା ଚିତ୍ର ଦେଖିନିଅ। ଗୋଟିଏ ଏପଟେ ଗୋଟେ ଏମିତି ଅର୍ଦ୍ଧ ଘୂର୍ଣ୍ଣନ କରିବ, ଏପଟେ ଗୋଟିଏ ଅର୍ଦ୍ଧ ଘୂର୍ଣ୍ଣନ କରିବ, ଅର୍ଥାତ୍ ଏହା ଗୋଟିଏ ପୂର୍ଣ୍ଣ ଘୂର୍ଣ୍ଣନ ପରି। ତାହେଲେ ଏଠି ଆମେ ଲେଖିବା ଏହା ଏକ ପୂର୍ଣ୍ଣ ଘୂର୍ଣ୍ଣନ ପରି। ଯଦି ସେ ସମାନ ଦିଗରେ 2ଟି ଚତୁର୍ଥାଂଶ ଘୂର୍ଣ୍ଣନ କରେ ତେବେ କ'ଣ ହେବ? 2ଟି ଚତୁର୍ଥାଂଶ କହିଲେ ପିଲାମାନେ ଦେଖ, ଏଇଠି ବୃତ୍ତଟିକୁ ଆମେ 4 ଭାଗ କରିବା, ଇଏ ଗୋଟେ ଚତୁର୍ଥାଂଶ, ଇଏ ଗୋଟେ ଚତୁର୍ଥାଂଶ, ଇଏ ଗୋଟେ ଚତୁର୍ଥାଂଶ, ଇଏ ଗୋଟେ ଚତୁର୍ଥାଂଶ, ଅର୍ଥାତ୍ 4 ଭାଗରୁ ଭାଗି। କିନ୍ତୁ ସମାନ ଦିଗରେ 2ଟି ଚତୁର୍ଥାଂଶ, ତାହେଲେ ସେ ଏତିକି କେବଳ ଏତିକି ଘୂର୍ଣ୍ଣନ କରିବ। ତାହେଲେ ଏତିକି ଘୂର୍ଣ୍ଣନ କଲେ କ'ଣ ହେଇଯିବ? ଏହା ଏକ ଅର୍ଦ୍ଧ ଘୂର୍ଣ୍ଣନ ପରି। ଯଦି ସେ ସମାନ ଦିଗରେ 4ଟି ଚତୁର୍ଥାଂଶ ଘୂର୍ଣ୍ଣନ କରେ ତେବେ କ'ଣ ହେବ? 4ଟି, ଅର୍ଥାତ୍ ଏଇ 4ଟା ଯାକ ଚତୁର୍ଥାଂଶ, ଅର୍ଥାତ୍ 1 + 4, 4ଟା ଯାକ ଘୂର୍ଣ୍ଣନ ଯଦି କରିବ, ତାହେଲେ ଏହା ଗୋଟେ ମଧ୍ୟ ପୂର୍ଣ୍ଣ ଘୂର୍ଣ୍ଣନ ହୋଇଯିବ। ସମାନ ଦିଗରେ 2ଟି ଅର୍ଦ୍ଧ ଘୂର୍ଣ୍ଣନ କଲେ ଏହା ପୂର୍ଣ୍ଣ ଘୂର୍ଣ୍ଣନ ହେବ, ଆଉ ସମାନ ଦିଗରେ 4ଟି 1/4 ଘୂର୍ଣ୍ଣନ କଲେ ମଧ୍ୟ ପୂର୍ଣ୍ଣ ଘୂର୍ଣ୍ଣନ ହେବ। ଦୈନନ୍ଦିନ ଜୀବନରେ ଏପରି କିଛି ବସ୍ତୁର ନାମ ଲେଖ ଯାହା ଘୂର୍ଣ୍ଣନ ସହିତ ଜଡ଼ିତ। ଉଦାହରଣ ସ୍ୱରୂପ ପାଣି ଟ୍ୟାପ୍, ଯେତେବେଳେ ପାଣି ଟ୍ୟାପ୍ ଖୋଲୁଛ ତାହା ମଧ୍ୟ ଘୂର୍ଣ୍ଣନ ହେଉଛି। ଘଣ୍ଟା ଯେତେବେଳେ ବୁଲୁଛି ତାହା ଘୂର୍ଣ୍ଣନ, ଦେଖିବ ଚକ ବୁଲିବା, ନଟୁ ବୁଲିବା, ଏସବୁ ଘୂର୍ଣ୍ଣନ ସହିତ ଘୂର୍ଣ୍ଣନର ଉଦାହରଣ। ଏହି ପ୍ରତ୍ୟେକ କ୍ଷେତ୍ରରେ ସର୍ବାଧିକ ସମ୍ଭାବ୍ୟ ଘୂର୍ଣ୍ଣନ କ୍ଷେତ୍ର ଯାଞ୍ଚ କରି ଠିକ୍ ଚିହ୍ନ ଦିଅ। କପଡ଼ା, କ୍ଲିପ୍, କବାଟ, କବ୍ଜା, ଚିମୁଟା, କଇଁଚି, ନଥି, ମଲାଟ, ଫାଇଲ୍ କଭର। 1/4 ଘୂର୍ଣ୍ଣନରୁ କମ୍ ବା 1/4 ଘୂର୍ଣ୍ଣନ 1/4 ଘୂର୍ଣ୍ଣନରୁ ଅଧିକ। ତାହେଲେ ଦେଖ, 1/4 ଘୂର୍ଣ୍ଣନ କହିଲେ ପିଲାମାନେ କେତେ? ସାଧାରଣତଃ ଗୋଟିଏ ପୂର୍ଣ୍ଣ ଘୂର୍ଣ୍ଣନ ଆମର ଏଇଠି ଏମିତି ଗୋଟେ ସମ୍ପୂର୍ଣ୍ଣ ବୃତ୍ତ ହେଲେ ଗୋଟେ ପୂର୍ଣ୍ଣ ଘୂର୍ଣ୍ଣନ ହେବ। ଯଦି ଏହା ଏତିକି ମାତ୍ରାରେ ଘୂର୍ଣ୍ଣନ କରିବ ତାକୁ କୁହାଯିବ 1/4 ଘୂର୍ଣ୍ଣନ, ଅର୍ଥାତ୍ 4 ଭାଗରୁ ଭାଗେ।
ଆଉ ଏତିକିରୁ କମ୍ ହେଲେ ତା 1/4ରୁ କମ୍, ଏତିକିରୁ ଅଧିକା ହେଲେ 1/4ରୁ ଅଧିକ। ତାହେଲେ ଆମେ ଠିକ୍ ଚିହ୍ନ ମାରିବା। କପଡ଼ା କ୍ଲିପ୍ 1/4 ଘୂର୍ଣ୍ଣନରୁ କମ୍ ଆସିବ। କବାଟ କବ୍ଜା 1/4 ଘୂର୍ଣ୍ଣନରୁ ଅଧିକ। ଚିମୁଟା 1/4 ଘୂର୍ଣ୍ଣନରୁ କମ୍। କଇଁଚି 1/4 ଘୂର୍ଣ୍ଣନରୁ ଅଧିକ ଏବଂ ନଥି ମଲାଟ ଫାଇଲ୍ କଭର 1/4 ଘୂର୍ଣ୍ଣନରୁ ଅଧିକ। ଉପରୋକ୍ତ ବସ୍ତୁଗୁଡ଼ିକ ମଧ୍ୟରୁ କୌଣସିଟି ଅର୍ଦ୍ଧ ଘୂର୍ଣ୍ଣନ କରେ କି, ଅର୍ଥାତ୍ ଅଧା ଭାବରେ ଘୂର୍ଣ୍ଣନ କରେ କି, ବା ଦୁଇଟି 1/4 ଘୂର୍ଣ୍ଣନ ହବ। ତ ତଳେ ସେମାନଙ୍କ ନାମ ଲେଖ। ତାହେଲେ ଲେଖିବ ହଁ, କବାଟ କବ୍ଜା ଓ କଇଁଚି ଏହା ଏକ ଅର୍ଦ୍ଧ ଘୂର୍ଣ୍ଣନ କରେ। ଅନ୍ୟ କୌଣସି ବସ୍ତୁଗୁଡ଼ିକ ପୂର୍ଣ୍ଣ ଘୂର୍ଣ୍ଣନ କରେ କି, ସେମାନଙ୍କ ନାମ ତଳେ ଲେଖିବା। ତାହେଲେ ହଁ, ଚକ, ନଥି ମଲାଟ ଏମାନେ ସବୁ କ'ଣ କରନ୍ତି ନା ପୂର୍ଣ୍ଣ ଘୂର୍ଣ୍ଣନ କରନ୍ତି। ଏହାପରେ ଦେଖ, ପ୍ରଜ୍ଞା ଗୋଟିଏ ସବୁଜ ଗୋଟିଏ ହଳଦିଆ ପାଇପକୁ କାଗଜ କ୍ଲିପ୍ ସହିତ ଯୋଡ଼ିଲା। ଦେଖ, ଏଇଟା ଗୋଟେ ହଳଦିଆ ପାଇପ୍, ଏଇଟା ସବୁଜ ପାଇପ୍, ଗୋଟେ କାଗଜ କ୍ଲିପ୍ ସହିତ ଯୋଡ଼ିଛି। ସେ ସବୁଜ ପାଇପକୁ ସ୍ଥିର ଭାବରେ ଧରି ରଖିଲା ଓ ହଳଦିଆ ପାଇପକୁ ଘୁରାଇଲା। ହଳଦିଆ ପାଇପର ବିଭିନ୍ନ ପ୍ରକାର ଘୂର୍ଣ୍ଣନକୁ ଲକ୍ଷ୍ୟ କର। ମୁଁ ଏକ ପୂର୍ଣ୍ଣ ଘୂର୍ଣ୍ଣନର ବା 1/4 ଘୂର୍ଣ୍ଣନ କଲି, ତେଣୁ ଏହା ଏକ ସମକୋଣ ପରି ଦେଖାଯାଉଛି। ଏଇଟା ଦେଖ, ପୂର୍ଣ୍ଣ ଘୂର୍ଣ୍ଣନର 1/4 ଘୂର୍ଣ୍ଣନ କରୁଛି ଏକ ସମକୋଣ। ତାହେଲେ ପିଲାମାନେ ସମକୋଣ କାହାକୁ କହିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। ତୁମେମାନେ କୋଣ ମାପ ଯନ୍ତ୍ରର ନାମ ଜାଣିଛ, ଯାହା ତୁମ ଜ୍ୟାମିତି ବାକ୍ସରେ ରହିଛି। ଏହାକୁ ଆମେ ପ୍ରୋଟ୍ରାକ୍ଟର ବୋଲି କହିଥାଉ। ପ୍ରୋଟ୍ରାକ୍ଟର ମାପିଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେବ ତାହାକୁ ଆମେ ସମକୋଣ ବୋଲି କହିବା। ସମକୋଣ ଗୁଡ଼ିକ ସାଧାରଣତଃ ଦେଖିବାକୁ ଏଲ୍ ଟାଇପ୍ର ହୋଇଥାନ୍ତି। ମୁଁ 1/4ରୁ କମ୍ ଘୂର୍ଣ୍ଣନ କଲି, ତେଣୁ ଏହା ଏକ ସୂକ୍ଷ୍ମ କୋଣ ପରି ଦେଖାଯାଉଛି। ପିଲାମାନେ 1/4 କମ୍ ଘୂର୍ଣ୍ଣନ କରିଛି, ଏହା ଏକ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ତାହେଲେ କାହାକୁ କହିବା? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ହୋଇଥିବ, ମାତ୍ର 90 ଡିଗ୍ରୀରୁ କମ୍ ହେଇଥିବ, ତାହାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ବର୍ତ୍ତମାନ ମୁଁ 1/4 ଘୂର୍ଣ୍ଣନରୁ ଅଧିକ କିନ୍ତୁ ଅଧା ଘୂର୍ଣ୍ଣନରୁ କମ୍ ଘୂର୍ଣ୍ଣନ କଲି, ଏହା ଏକ ସ୍ଥୂଳ କୋଣ ପରି ଦେଖାଯାଉଛି। ତାହେଲେ ଦେଖ, ଏଇଟା ହେଉଛି ଏକ ସ୍ଥୂଳ କୋଣର ଚିତ୍ର। ତାହେଲେ ସ୍ଥୂଳ କୋଣ ଆମେ କାହାକୁ କହିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, ତାହାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ଏହାପରେ ଶେଷରେ କହିଛି, ମୁଁ 2/4 ଘୂର୍ଣ୍ଣନ କଲି, ଏହାକୁ କ'ଣ କହିବି ବୋଲି ଭାବୁଛି। ଏଠି ପିଲାଟି ଉତ୍ତର ଦେଉଛି, ଏହା ଏକ ସରଳ କୋଣ। ତାହେଲେ ସରଳ କୋଣଟି ଆମେ ସିଧାସଳଖ ଗୋଟେ ରେଖାଖଣ୍ଡ ହେଇଯିବ। ତାହେଲେ ଆମେ ସରଳ କୋଣ କାହାକୁ କହିବା? ଯେଉଁ କୋଣର ପରିମାଣ 180 ଡିଗ୍ରୀ ତାହାକୁ ଆମେ ସରଳ କୋଣ ବୋଲି କହିବା। ଏଠି ସାଧାରଣତଃ କୌଣସି କୋଣ ଆକୃତିରେ ସୃଷ୍ଟି ହେଇନଥିବ, ଏହା କେବଳ ଗୋଟେ ରେଖାଖଣ୍ଡ ଆକୃତିରେ ରହିଥିବ। ତାହେଲେ ଆସ କାମଟି କରିବା। କାଗଜ ପଙ୍ଖା ତିଆରି କରିବା। ଖଣ୍ଡିଏ ଆୟତାକୃତି କାଗଜ ନିଅ, ଚିତ୍ରରେ ଦେଖାଯାଉଥିବା ପରି ପ୍ରତି 2 ସେମିରେ ଭାଙ୍ଗ କର। ଏମିତି ପ୍ରତି 2 ସେମିରେ ତୁମେ ଭାଙ୍ଗ କରିବ। ନିମ୍ନରେ ଦେଖାଯାଉଥିବା ଆଇସ୍କ୍ରିମ କାଠି ଲଗାଇ ଏକ କାଗଜ ପଙ୍ଖା ତିଆରି କର। ତାହେଲେ ତୁମେ ଗୋଟେ କାଗଜ ଏବଂ 2ଟି ଆଇସ୍କ୍ରିମ କାଠି ନେଇ ଚିତ୍ର ଯେମିତି ଦେଖାଯାଇଛି ସେଇଭଳି ଭାବେ ତୁମେ ଗୋଟିଏ କାଗଜର ପଙ୍ଖା ତିଆରି କରିବ। ଏଠି ପଙ୍ଖା ତିଆରି କରିବାର ଉଦ୍ଦେଶ୍ୟ କ'ଣ? ଦେଖ, ଏଠି ପଙ୍ଖାର ସ୍ଥିତି ଯେଉଁ ଲକ୍ଷ୍ୟ କର, ଏଠି ଏହା ସୂକ୍ଷ୍ମ କୋଣ ଦର୍ଶାଉଛି, ଏଠି ମଧ୍ୟ ଏହା ସୂକ୍ଷ୍ମ କୋଣକୁ ଦର୍ଶାଉଛି, ଏଠି ଏହା ଗୋଟେ ସ୍ଥୂଳ କୋଣକୁ ଦର୍ଶାଉଛି। କାଗଜ ପଙ୍ଖାର ଗୋଟିଏ ପଟକୁ ସ୍ଥିର ରଖି ଏଥିରେ ସୃଷ୍ଟି ହେଉଥିବା କୋଣକୁ ଦେଖ। ଗୋଟିଏ ପଟକୁ ସ୍ଥିର ରଖି ଆମେ ପୂର୍ଣ୍ଣ ଘୂର୍ଣ୍ଣନ କରିବା, ଗୋଟିଏ ପୁରା ବୃତ୍ତ ସୃଷ୍ଟି କରିବ। ଯଦି 1/2 ଘୂର୍ଣ୍ଣନ କରିବା, ତାହେଲେ ଏଇଭଳି ସ୍ଥିତିରେ ରହିବ କାଠି ଦୁଇଟି, ଏକ ସରଳ କୋଣ ସୃଷ୍ଟି କରିବ। 1/4 ଘୂର୍ଣ୍ଣନ ସୃଷ୍ଟି କରିବା, ତାହେଲେ କାଠି ଦୁଇଟି ଏଇଭଳି ଅବସ୍ଥାରେ ରହିବ, ଏହାକୁ ସମକୋଣ ସୃଷ୍ଟି କରିବ। ଯଦି 1/4 ଘୂର୍ଣ୍ଣନରୁ କମ୍ ଘୂର୍ଣ୍ଣନ କରିବା, କାଠି ଦୁଇଟିର ସ୍ଥିତି ଏଇଭଳି ଭାବରେ ରହିବ, ଏହାକୁ ସୂକ୍ଷ୍ମ କୋଣ ସୃଷ୍ଟି କରିବା। ଯଦି 1/4 ଆମେ ଏଠି ଲେଖିବା 1/2 ଘୂର୍ଣ୍ଣନ ମଧ୍ୟବର୍ତ୍ତୀ କରିବା, ତାହେଲେ ଏଇଟା ଗୋଟେ ସ୍ଥୂଳ କୋଣ ସୃଷ୍ଟି କରିବ। ତାପରେ ଅଛି ପି ବା ପାଇପ୍ ବା ଷ୍ଟ୍ର କିମ୍ବା ପଙ୍ଖାକୁ ବ୍ୟବହାର କରି ଏକ ସୂକ୍ଷ୍ମ କୋଣ ଆକୃତି କର, ଆଉ ଏକ ସୂକ୍ଷ୍ମ କୋଣ ଘୁରାଅ। 2ଟି ସୂକ୍ଷ୍ମ କୋଣ ଆକୃତି ମିଶାଇଲେ ଆଉ ଏକ ସୂକ୍ଷ୍ମ କୋଣ ଆକୃତି ହେବ କି? ନା, 2ଟି ସୂକ୍ଷ୍ମ କୋଣ ମିଶିଲେ କେବେ ସୂକ୍ଷ୍ମ କୋଣ ଆକୃତି ହେବ ନାହିଁ। କେତେ କ୍ଷେତ୍ରରେ ହୁଏତ ହେଇପାରେ, ଯଦି ସୂକ୍ଷ୍ମ କୋଣ ଦୁଇଟା ପରିମାଣ ବହୁତ କମ୍ ଥିବ ତାହେଲେ ସୂକ୍ଷ୍ମ କୋଣ ହେବ, କେତେ କ୍ଷେତ୍ରରେ ହେବ ନାହିଁ। ସେମିତି ସବୁବେଳେ ଆମେ ସମାନ ହେବ ବୋଲି କହିପାରିବାନି।
ତାହେଲେ ତୁମେ ତାର ଏଠି ଉତ୍ତର ଲେଖିଦେବ ହୋଇପାରେ ବା ନ ହୋଇପାରେ। ଯଦି ଧର ଗୋଟେ ସୂକ୍ଷ୍ମକୋଣ ହେଇଥିବ 20 ଡିଗ୍ରୀ, ଆଉ ଗୋଟେ ସୂକ୍ଷ୍ମକୋଣ ହେଇଥିବ 30 ଡିଗ୍ରୀ, ତାହେଲେ ଦୁଇଟାକୁ ଯଦି ଆମେ ମିଶେଇବା ତାହାର ହେଇଯିବ 50 ଡିଗ୍ରୀ। ତାହେଲେ ଦୁଇଟା ମିଶିକି ମଧ୍ୟ ଏକ ସୂକ୍ଷ୍ମକୋଣ ହେବ, କାରଣ 50 ଡିଗ୍ରୀ ଏକ ସୂକ୍ଷ୍ମକୋଣ। କିନ୍ତୁ ଯଦି ଗୋଟେ ସୂକ୍ଷ୍ମକୋଣ 60 ଡିଗ୍ରୀ ରହିଲା, ଆଉ ଗୋଟେ ସୂକ୍ଷ୍ମକୋଣ 30 ଡିଗ୍ରୀ ରହିଲା, ତାହେଲେ ତା ମିଶିଗଲେ 90 ଡିଗ୍ରୀ ହେଇଯିବ, ତା ଏକ ସମକୋଣ ହେଇଯିବ। କିମ୍ବା ଗୋଟିଏ ସୂକ୍ଷ୍ମକୋଣ 60 ଡିଗ୍ରୀ, ଆଉ ଗୋଟିଏ 70 ଡିଗ୍ରୀ, ତାହା ମିଶିଗଲେ 130 ଡିଗ୍ରୀ ହେଇଯିବ, ତାହା ସ୍ଥୂଳ କୋଣକୁ ବୁଝେଇବ। ତେଣୁ ଏହା ହୋଇପାରେ ବା ନ ହୋଇପାରେ। ତାପରେ ଦେଖ ଏଠି ଚିତ୍ର ତିନୋଟି ଦେଇଛି, ଏହା 1/4 ଘୂର୍ଣ୍ଣନ ଦର୍ଶାଉଛି କିମ୍ବା ଏକ ସମକୋଣ। 1/4 ଘୂର୍ଣ୍ଣନ କହିଲେ ଏକ ସମକୋଣକୁ ସୂଚାଇ ଥାଏ। ତାପରେ ଏହା 1/2 ଘୂର୍ଣ୍ଣନ ଦର୍ଶାଉଛି କିମ୍ବା ଏକ ସରଳ କୋଣ। ଏହା 1/2 ଘୂର୍ଣ୍ଣନକୁ ଦର୍ଶାଉଛି, ଯାହାକୁ ଆମେ ସରଳ କୋଣ ବୋଲି କହିବା। ଏହା 3/4 ଘୂର୍ଣ୍ଣନ ଦର୍ଶାଉଛି, ଯାହାକି ଏକ ସରଳ କୋଣ ଠାରୁ ଅଧିକ ଅଟେ। ଏଇଠି ସିଧା ଭାବରେ ଏମିତି ଦେଇଥିଲେ ସରଳ କୋଣ, କିନ୍ତୁ ଏହା ସରଳ କୋଣ ଠାରୁ ଆଉ ଟିକେ ଅଧିକ ଅଛି। ତୁମେ ବୋଧ ଖାତାର ମୋଟା ମଲାଟ କିମ୍ବା କାର୍ଡବୋର୍ଡ ଖଣ୍ଡ ବ୍ୟବହାର କରି ଘର ତିଆରି କରିଥାଇପାର। ଘରେ ଚିହ୍ନିତ ଥିବା କୋଣ ଗୁଡ଼ିକୁ ଦେଖ। ତୁମେ ଏହି ଘରେ କେଉଁ କୋଣ ଗୁଡ଼ିକ ଦେଖୁଛ? ତାହେଲେ ଦେଖ ଏଇ ପ୍ରକାର ଯୋଉ ଚିତ୍ରଟି କରିଚିନି, ତୁମେ ଉତ୍ତର ଗୁଡ଼ିକ ସମକୋଣ, ସୂକ୍ଷ୍ମକୋଣ ବା ସ୍ଥୂଳ କୋଣ ଭାବରେ ଲେଖ। ପିଲାମାନେ ମୁଁ ତୁମକୁ ଏଇଠି ଉତ୍ତର କରିଦେଇଛି, ତଥାପି ତୁମମାନଙ୍କୁ ବୁଝେଇ ଦଉଛି, ଦେଖିନିଅ। ଏଇ ଯେ କ, ଏଇ ଯୋଉ କ ପାଖରେ ଏଇ ଯୋଉ କୋଣଟି ସୃଷ୍ଟି ହେଇଛି, ଏକୁ କଣ ଲେଖିବା ନା ଏଇଟା ଲେଖିବା ସ୍ଥୂଳ କୋଣ। ଏଠୁ ଖ ରେ ଏଠି ଯୋଉ କୋଣ ସୃଷ୍ଟି ହେଉଛି କି କୋଣ ଲେଖିବା, ଏହା ହେଉଛି ସମକୋଣ। ତାପରେ ଗ, ଏଠି ଯୋଉ କୋଣଟି ସୃଷ୍ଟି ହେଇଛି ଏହା ଲେଖିବା ସୂକ୍ଷ୍ମକୋଣ। ଘ, ଏଠି ଯୋଉ କୋଣଟି ସୃଷ୍ଟି ହେଇଛି ଏହା ମଧ୍ୟ ସୂକ୍ଷ୍ମକୋଣ। ଅ, ଏଠି ଯୋଉ କୋଣଟି ସୃଷ୍ଟି ହେଇଛି ଏହା ମଧ୍ୟ ସୂକ୍ଷ୍ମକୋଣ। ଚ, ଏଠି ଯୋଉ କୋଣ ସୃଷ୍ଟି ହେଇଛି ଏହା ହେବ ସମକୋଣ। ଛ, ଏହା ମଧ୍ୟ ସମକୋଣ। ଏବଂ ଜ, ଏଠି ଯୋଉ କୋଣଟି ସୃଷ୍ଟି ହେଇଛି ଏହା ଏକ ସ୍ଥୂଳ କୋଣର ଉଦାହରଣ ଅଟେ। ଏବଂ ଗ ନମ୍ବର ପ୍ରଶ୍ନଟି ତୁମ ପାଇଁ ଅଛି, ତୁମେ ଖାତାରେ 2ଟି ସମକୋଣ, 2ଟି ସ୍ଥୂଳ କୋଣ ଓ ଗୋଟିଏ ସୂକ୍ଷ୍ମକୋଣ ଥିବା ଏକ 5 ପାର୍ଶ୍ୱ ବିଶିଷ୍ଟ ଆକୃତି ତିଆରି କର। ତାହେଲେ ଦେଖିନ ଏ ଆକୃତିଟି ଆମେ କିପରି ତିଆରି କରିବା। ପ୍ରଥମେ ତୁମେ ଏମିତି ସିଧା ଭାବରେ ଗୋଟେ ଗାର ଦେବ, ତାପରେ ଏହାର ଦୁଇ ପଟରୁ ଏମିତି ଉପରକୁ ଗାର ଅଙ୍କନ କରିବ, ଏବଂ ଏହା ପରେ ତୁମେ ଏହାକୁ ଏପରି ଭାବେ এইভাবে ভাবে ଯୋଡ଼ିକି ଚିତ୍ରଟି ଅଙ୍କନ କରିବ। ଦେଖ ଏଇଠି ଏଇ ଦୁଇଟି ହେଇଯିବ ସମକୋଣ, ଏଇଠି ହେଇଯିବ ସ୍ଥୂଳ କୋଣ, ଏବଂ ଏଇଠି ହେବ ସୂକ୍ଷ୍ମକୋଣ। ତାହେଲେ ଆମେ ଏଇଭଳି ଆକୃତିଟି ଅଙ୍କନ କରିବା। ଏଠି ଲେଖିଦେବ ସମକୋଣ, ଏଇଠି ମଧ୍ୟ ସମକୋଣ, ଏଇଠି ଲେଖିଦେବ ସ୍ଥୂଳ କୋଣ, ଏଇଠି ଲେଖିଦେବ ସ୍ଥୂଳ କୋଣ, ଏବଂ ଏଇ ଉପରେ ଲେଖିବ ସୂକ୍ଷ୍ମକୋଣ। ତାହେଲେ ଆମେ 2ଟି ସମକୋଣ, 2ଟି ସ୍ଥୂଳ କୋଣ ଏବଂ ଗୋଟିଏ ସୂକ୍ଷ୍ମକୋଣ ଥିବା ଏହି ଆକୃତିଟି ଅଙ୍କନ କରିଛି। ଏହାପରେ ଦେଖ ଘ ନମ୍ବର ପ୍ରଶ୍ନ ଅଛି, ନିମ୍ନ ବ୍ୟାୟାମକାରୀ ମାନଙ୍କର ଗୋଡ଼ ମଝିରେ ସୃଷ୍ଟି ହୋଇଥିବା କୋଣ ଗୁଡ଼ିକୁ ଦେଖ। ଏଗୁଡ଼ିକ ମଧ୍ୟରୁ କେଉଁଟି ସୂକ୍ଷ୍ମକୋଣ, ସ୍ଥୂଳ କୋଣ, ସମକୋଣ ବା ସରଳ କୋଣ ଚିହ୍ନଟ କର। ଏହାର ମୁଁ ଉତ୍ତର ତୁମମାନଙ୍କୁ ଏଠି ଲେଖି ସାରିଛି, ଦେଖିନିଅ। ଏଇ ଯୋଉ ବ୍ୟାୟାମକାରୀ ଏଇ ପ୍ରକାର କୋଣ ସୃଷ୍ଟି କରିଛନ୍ତି ତାଙ୍କ ଗୋଡ଼ ଦୁଇଟିରେ, ଏହା ହେବ ସୂକ୍ଷ୍ମକୋଣ। ତ ନେକ୍ସଟ ଏଇ ପ୍ରକାର କୋଣ ରହିଛି, ଏଇଟା ହେଉଛି ସମକୋଣ। ତାପରେ ଚିତ୍ରରେ ଏହି ପ୍ରକାର କୋଣ ସୃଷ୍ଟି ହେଇଛି, ଏହା ହେବ ସ୍ଥୂଳ କୋଣ। ତାପରେ ଚିତ୍ରରେ ଏଇଭଳି ଭାବରେ କୋଣ ସୃଷ୍ଟି ହେଇଛି, ଏହା ମଧ୍ୟ ସ୍ଥୂଳ କୋଣ। ଏବଂ ଶେଷ ଚିତ୍ରରେ ଏମିତି ସିଧା ସଳଖ ଗୋଟେ ଗାର ଭଳି କୋଣ ସୃଷ୍ଟି ହେଇଛି, ଏହାକୁ ଆମେ ସରଳ କୋଣ ବୋଲି କହିବା। ତାପରେ ଅଛି କୋଣ ମାପିବା ଯନ୍ତ୍ର। ପିଲାମାନେ ତୁମ ଜ୍ୟାମିତି ବାକ୍ସରେ ଗୋଟିଏ କୋଣ ମାପିବା ଯନ୍ତ୍ର ରହିଛି, ତାର ନାମ ମାନେ ତୁମେ ଜାଣିଥିବ। ଏହାକୁ ଆମେ ପ୍ରୋଟ୍ରାକ୍ଟର ବୋଲି କହିଥାଉ। ସେ କହିଛି ଆସ ଆମେ ଆମର ଘୂର୍ଣ୍ଣନ ମାପିବା ଯନ୍ତ୍ର ତିଆରି କରିବା। ଏଠାରେ ଦେଖ ଏକ ଟ୍ରେସିଂ କାଗଜରୁ ଗୋଟିଏ ବୃତ୍ତ କାଟି ଏହାକୁ 8ଟି ସମାନ ଭାଗରେ ଭାଙ୍ଗ। ଅର୍ଥାତ୍ 8 ଭାଗରେ ଗୋଟେ ବୃତ୍ତ ଆକାରରେ କଟାଯାଇକି 8 ଭାଗରେ ବିଭକ୍ତ କରାଯାଇଛି। ମଝିରେ ଗୋଟେ ପାଇପ୍ ଲଗାଇ ଚିତ୍ରରେ ଦିଆଯାଇଥିବା ଭଳି ଆରମ୍ଭ ବିନ୍ଦୁ ଚିହ୍ନଟ କର। ଏଇଠି ପାଇପ୍ ଲଗାଯାଇକି ଏଟା ଆରମ୍ଭ ବିନ୍ଦୁ ଚିହ୍ନଟ କରାଯାଇଛି। ବର୍ତ୍ତମାନ ଏହା କରି ଦେଖାଅ। ପାଇପ୍ରେ 1/8 ଘୂର୍ଣ୍ଣନକୁ ଦେଖାଅ। 1/8 ପିଲାମାନେ 8 ଭାଗରୁ ଭାବିବେ, ତାମାନେ ଆମେ ଏତିକି ଘୂର୍ଣ୍ଣନ କରିବା, ଏତିକି। ଏଉଠୁ ଆରମ୍ଭ କରିବା, ଏଇ ଯାଇକି ଆସିବ। ଏଇଟା ହେଲା 1 ବିଭକ୍ତ
8 2 ବିଭକ୍ତ 8 2 ବିଭକ୍ତ 8 କହିଲେ ପିଲାମାନେ ଏତିକି ନେବ ସମକୋଣ ଭାବରେ ଏଠି ଗୋଟିଏ ଭାଗ ନେବା ଦୁଇଟା 2 ବିଭକ୍ତ 8 କହିଲେ ଏତିକି ଏଇଭଳି ଭାବେ ଘୂର୍ଣ୍ଣନ କରିବା। ତାପରେ 2 ବିଭକ୍ତ 8 ଘୂର୍ଣ୍ଣନ କଲା ବେଳେ ତୁମେ କେଉଁ କୋଣ ପାଇଲ ଏଇଠି ଲେଖିପାରିବ ସମକୋଣ ଜାଣିପାରିବ ସମକୋଣ ପାଇଲ। ଗୋଟିଏ 1 ବିଭକ୍ତ 8 ଘୂର୍ଣ୍ଣନ ହେଉଛି ଗୋଟିଏ ଚଉଠ ବା 1 ବିଭକ୍ତ 4 ଘୂର୍ଣ୍ଣନର ଅଧା। ତାହେଲେ ଏଠି ହେଉଛି 1 ବିଭକ୍ତ 4 ଘୂର୍ଣ୍ଣନ ଏତିକି ହେଉଛି 1 ବିଭକ୍ତ 8 ଘୂର୍ଣ୍ଣନ। ସେ କହୁଛି ଗୋଟିଏ 1 ବିଭକ୍ତ 8 ଘୂର୍ଣ୍ଣନ ହେଉଛି ଗୋଟିଏ ଚଉଠ ଅର୍ଥାৎ 4 ଭାଗରୁ ଭାଗେ ଘୂର୍ଣ୍ଣନର ଅଧା। ଘୂର୍ଣ୍ଣନ କଲାବେଳେ ତୁମେ କେଉଁ କୋଣ ତିଆରି କଲ 5 ବିଭକ୍ତ 8 6 ବିଭକ୍ତ 8 7 ବିଭକ୍ତ 8 ଏବଂ 8 ବିଭକ୍ତ 8 ଘୂର୍ଣ୍ଣନ କରିବା ଜାରି ରଖ ଏବଂ ପରୀକ୍ଷା କରି ଦେଖ ଯେ କେତେବେଳେ ତୁମେ ଗୋଟିଏ 3 ବିଭକ୍ତ 4 ଘୂର୍ଣ୍ଣନ ଓ ପୂର୍ଣ୍ଣ ଘୂର୍ଣ୍ଣନ ଶେଷ କରିପାରିଛ। ତାହେଲେ ଆସ ଆମେ ଏହାର ଉତ୍ତର କରିବା। ଏହାର ଉତ୍ତର ଦେଖ ଯେତେବେଳେ ଆମେ 1 ବିଭକ୍ତ 8 ଘୂର୍ଣ୍ଣନ କରିବା ଗୋଟିଏ ସୂକ୍ଷ୍ମ କୋଣ ସୃଷ୍ଟି ହେବ। ସେଭଳି 2 ବିଭକ୍ତ 8 ଘୂର୍ଣ୍ଣନ କଲେ ଗୋଟିଏ ସମକୋଣ ସୃଷ୍ଟି ହେବ। 3 ବିଭକ୍ତ 8 ଘୂର୍ଣ୍ଣନ କଲେ ଏହା ଏକ ସ୍ଥୂଳ କୋଣ ସୃଷ୍ଟି କରିବ ଏବଂ 4 ବିଭକ୍ତ 8 ଘୂର୍ଣ୍ଣନ କଲେ ଏକ ସରଳ କୋଣ ସୃଷ୍ଟି କରିବ। ତୁମେ ଦେଖିନିଅ 4 ବିଭକ୍ତ 8 କୋଣ ଅର୍ଥାତ୍ ଏଇଠି ଅଧା ଘୂର୍ଣ୍ଣନ କରିବା ଏହା ଏକ ରେଖାଖଣ୍ଡ ଆକୃତିରେ ହେଇଯିବ। ଏଉଠୁ ଆରମ୍ଭ କରି ଏମିତି ବୁଲିକି ଆସିବା ଏଇ ଯାଏଁ ଅର୍ଥାତ୍ ଗୋଟେ ରେଖାଖଣ୍ଡ ଆକୃତି ହେଇଯିବ। ଏହା ଏକ ସରଳ କୋଣକୁ ସୂଚିତ କରିବ। ତାପରେ ପ୍ରଶ୍ନ ପଚାରିଥିଲା କେତେବେଳେ ତୁମେ ଗୋଟିଏ 3 ବିଭକ୍ତ 4 ଘୂର୍ଣ୍ଣନ ଓ ପୂର୍ଣ୍ଣ ଘୂର୍ଣ୍ଣନ ଶେଷ କରିପାରିଛ। ତେବେ ଆସ ଏହାର ଉତ୍ତର ଦେଖିବା। ଏହାର ଉତ୍ତର ହେବ 6 ବିଭକ୍ତ 8 ଘୂର୍ଣ୍ଣନ ସମୟରେ 3 ବିଭକ୍ତ 4 ଘୂର୍ଣ୍ଣନ ଓ 8 ବିଭକ୍ତ 8 ଘୂର୍ଣ୍ଣନ ସମୟରେ ପୂର୍ଣ୍ଣ ଘୂର୍ଣ୍ଣନ ଶେଷ କରିପାରିଛୁ। ବର୍ତ୍ତମାନ ତୁମେ ବୃତ୍ତର 1 ବିଭକ୍ତ 8 ଅଂଶ ଓ 2 ବିଭକ୍ତ 8 ଅଂଶ କାଟି ନିଅ ଏବଂ ତାହାକୁ ମୋଟା କାଗଜ ବା କାର୍ଡବୋର୍ଡରେ ଅଠା ଦେଇ ଲଗାଅ। ଏହାକୁ ତୁମେ କୋଣ ମାପିବା ଯନ୍ତ୍ର ରୂପେ ବ୍ୟବହାର କର। ଏହାପରେ ଦେଖ ଚିନ୍ତା କରି ଦେଖ ନିମ୍ନଲିଖିତ ବୃତ୍ତ ଗୁଡ଼ିକରେ 1 ବିଭକ୍ତ 2 1 ବିଭକ୍ତ 4 ଓ 1 ବିଭକ୍ତ 8 ଘୂର୍ଣ୍ଣନର ଶେଷ ବିନ୍ଦୁ ଗୁଡ଼ିକ ଦର୍ଶାଉଛି। ତୀର ଚିହ୍ନ ଅଙ୍କନ କରି ଏହାର ଆରମ୍ଭ ବିନ୍ଦୁ ଗୁଡ଼ିକ ଦେଖାଅ। ତାହେଲେ ଏଠି 1 ବିଭକ୍ତ 2 ଘୂର୍ଣ୍ଣନ ଆମେ ଦର୍ଶାଇବା ଏ ଶେଷ ବିନ୍ଦୁକୁ ଦର୍ଶାଉଛି 1 ବିଭକ୍ତ 2 ଘୂର୍ଣ୍ଣନ। ତାହେଲେ ଆମେ କିପରି କରିବା ନା ଏଇ ତୀର ଚିହ୍ନକୁ ପଛକୁ ବର୍ଦ୍ଧିତ କରିବା ଏପଟେ ତୀର ଚିହ୍ନ ଦେବା। ଏହା ହେଇଯିବ 1 ବିଭକ୍ତ 2 ଘୂର୍ଣ୍ଣନ। ଏଥିରେ ମଧ୍ୟ 1 ବିଭକ୍ତ 2 ଘୂର୍ଣ୍ଣନ କରିବା। ତାହେଲେ ଏପଟେ ଏହାକୁ ମଧ୍ୟ ଏମିତି ପଛପଟକୁ ବର୍ଦ୍ଧିତ କରିବା ଏପଟେ ତୀର ଚିହ୍ନ ଦେବା। ଏହା ହେଇଯିବ 1 ବିଭକ୍ତ 2 ଘୂର୍ଣ୍ଣନ। ପରବର୍ତ୍ତୀ ଅଛି 1 ବିଭକ୍ତ 8 ଘୂର୍ଣ୍ଣନ। ତାହେଲେ 1 ବିଭକ୍ତ 8 ଘୂର୍ଣ୍ଣନ ଆମେ କିପରି ଦର୍ଶାଇବା ଆମେ ଏଠି 1 ବିଭକ୍ତ 8 ଘୂର୍ଣ୍ଣନ ଦର୍ଶାଇବା ପାଇଁ ଏ ଗୋଟିଏ ଭାଗ ଯୋଉ ଦେଇଛି ଏହାର ଠିକ ମଧ୍ୟବର୍ତ୍ତୀରେ ଅଙ୍କନ କରିବା ଏଇଭଳି ଭାବେ ଦର୍ଶାଇବା। ଏହା ହେଉଛି 1 ବିଭକ୍ତ 8 ଘୂର୍ଣ୍ଣନ। ଏଥିରେ ଦର୍ଶାଇବା ପାଇଁ ଆମେ ଏଇ ଗାର ଉପରେ ଅଙ୍କନ କରିବା। ଏହା ହେଉଛି 1 ବିଭକ୍ତ 8 ଘୂର୍ଣ୍ଣନ। ଏଥିରେ 1 ବିଭକ୍ତ 4 ଘୂର୍ଣ୍ଣନ ଆମେ ଅଙ୍କନ କରିବା। ତାହେଲେ 1 ବିଭକ୍ତ 4 ଘୂର୍ଣ୍ଣନ ଅଙ୍କନ କରିବା ପାଇଁ କିପରି ଦେଖ 4 ଭାଗରୁ ଭାଗ ଅଙ୍କନ କରିବା। ତାହେଲେ ଏଇଠି 1 ବିଭକ୍ତ 4 ଘୂର୍ଣ୍ଣନ ଅଙ୍କନ କରିବା ଏହାକୁ ଆମେ ସମକୋଣ ଆକୃତିରେ ଅଙ୍କନ କରିବା। ତାହେଲେ ଏହାକୁ ଆମେ ଏଠି ଏମିତି ଭାବେ ଅଙ୍କନ କରିବା ଯେପରି ସମକୋଣଟିଏ ହେବ ଏବଂ ଏଥିରେ 1 ବିଭକ୍ତ 4 ଦର୍ଶାଇବା ପାଇଁ ଆମେ ଏହାକୁ ସମକୋଣ ଆକୃତିରେ ଅଙ୍କନ କରିବା ଅର୍ଥାତ୍ ଚିତ୍ର ଗୁଡ଼ିକ ତୁମେ ଏଇଭଳି ଭାବରେ ଅଙ୍କନ କରିବ। ଏହା 1 ବିଭକ୍ତ 4 ଘୂର୍ଣ୍ଣନକୁ ଦର୍ଶାଉଛି। ତାପରେ ଅଛି ବର୍ତ୍ତମାନ ଟ୍ରେସିଂ କାଗଜରୁ ଏକ ବୃତ୍ତ କାଟ। ପ୍ରଥମ ବୃତ୍ତକୁ 2 ଭାଗରେ ଭାଙ୍ଗି ଦିଅ ତାପରେ ତାକୁ ପୁଣି 3 ସମାନ ଭାଗରେ ଭାଙ୍ଗି ଦିଅ। ବୃତ୍ତର କେନ୍ଦ୍ରରେ ଏକ ପାଇପ୍ ଲଗାଅ। ଆରମ୍ଭ ବିନ୍ଦୁକୁ ଚିହ୍ନଟ କର। ପ୍ରତ୍ୟେକ 1/6 2/6 ଅବଧିରେ ଚିହ୍ନ ରଖ ଯାହାଦ୍ୱାରା ସମ୍ପୂର୍ଣ୍ଣ ଗୋଟିଏ ବୃତ୍ତ ହେବ ଅର୍ଥାତ୍ ଏଠି ବୃତ୍ତଟିକୁ 6 ଭାଗରେ ବିଭକ୍ତ କରାଯାଇଛି। ବୃତ୍ତର 1/6 2/6 ଅଂଶ କାଟିଦିଅ। ଯେକୌଣସି ଗୋଟିଏ 1/6 ଅଂଶକୁ ପୁଣି ଅଧାରେ ଭାଙ୍ଗି ଦିଅ। 1/6 ଘୂର୍ଣ୍ଣନ ଅଧା ସହିତ ପାଇପ୍ର କେଉଁ ଘୂର୍ଣ୍ଣନ ସମାନ ହେବ ତୁମେ କହିପାରିବ କି? ଏହା 1/12 ଘୂର୍ଣ୍ଣନ ସହ ସମାନ। ବର୍ତ୍ତମାନ ଏହି ଅଂଶ ଗୁଡ଼ିକ ଏକ ମୋଟା କାଗଜ ବା କାର୍ଡବୋର୍ଡରେ ଲଗାଅ। ଏହାକୁ ତୁମେ କୋଣ ମାପିବା ଯନ୍ତ୍ର ଭାବରେ ବ୍ୟବହାର କରିପାରିବ। ଏହାପରେ ପିଲାମାନେ ଆସ କାମଟି କରିବା। ତୁମ ମନରେ ପ୍ରଶ୍ନ ରହିଛି ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣର ପରିମାଣକୁ ଅନୁମାନ କର ତାପରେ କୋଣ ମାପିବା ଯନ୍ତ୍ର ବ୍ୟବହାର କରି ଉତ୍ତର ଠିକ ହେଲା ନାହିଁ ଦେଖ। ତୁମର ବିଭିନ୍ନ ମାପର ଯୋଗ ବ୍ୟବହାର କରିବାକୁ ପଡ଼ିପାରେ। ଏହା ସହିତ ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ସମକୋଣ ସ୍ଥୂଳ କୋଣ କି ନୁହେଁ କୁହ। ପିଲାମାନେ ଆମେ ଚିତ୍ର ଗୁଡ଼ିକୁ ଦେଖିଲେ ଆମେ ପୂର୍ବରୁ ସମକୋଣ
सूक्ष्म कोण और स्थूल कोण विषय जानी सारी तेणु चित्र गुड़ देखिए आम जापर एगुड़िक के प्रकार कोण देख ये हम एक सूक्ष्म कोण उत्तर तुम लिखि सारी यह हम सूक्ष्म कोण यह एक सूक्ष्म कोण यह एक सूक्ष्म कोण ये सूक्ष्म कोण यह एक समकोण ये चित्रटी एक स्थूल कोण और ये चित्रटी एक स्थूल कोण अटे। यापर 2 नंबर प्रश्न को जीवा निम्नलिखित प्रत्येक क्षेत्र में तीर द्वारा सृष्टि होता घूर्णन माप अनुमान कर कोण मापिया यंत्र को व्यवहार कर ठीक कि नुहे परीक्षा कर देखाओ। तो देख ये दुईटी रश्मि द्वारा गोटे घूर्णन को दर्शाई गोटे एक 4 घूर्णन अर्थात एवठू एति आ गए 1 8 घूर्णन एवठू एति मिसीगले यह हम 3 8 घूर्णन दुईटा जाक मिसीगले ताले एठू एति जो घूर्णन होती आम के लिखिपर ना यह 8 भाग भागे आम लिखिपर 1 8 घूर्णन এই ঘূর্ণনটির স্থিতি কোণ লিখবা আমি ଏହା କେତେ ପରିମାଣର ଘୂର୍ଣ୍ଣନ କରିଛି ଦେଖ ପିଲାମାନେ ଯଦି ଆମେ ସମ୍ପୂର୍ଣ୍ଣ ଏହାକୁ 8 ଭାଗ କରିବା ତାହେଲେ ଏଇ ଗୋଟିଏ ଇଏ ହେବ 2 ଭାଗ ଇଏ 2 ଭାଗ ଏବଂ ଇଏ 2 ଭାଗରୁ 1 ଭାଗ ଅର୍ଥାৎ 8 ଭାଗରୁ 5 ଭାଗ 5 = 8 ଘୂର୍ଣ୍ଣନ। এইটা ପିଲାମାନେ ଆମେ ଯଦି ପ୍ରତ୍ୟେକ ଭାଗକୁ 4 ଭାଗ ଲେଖା କରିବା ଇଏ 4 ଭାଗ 4 ଭାଗ 4 ଭାଗ 4 ଭାଗ ତାହେଲେ ଏଠି ହେଇଯିବ ଏହା 7/16 ଭାଗ ଘୂର୍ଣ୍ଣନ ହେବ। एटी आगे 4 भाग करवा एठू ये 2 भाग आसी यह संपूर्ण 4 भाग 4 2 6 भाग और एटी 4 भाग यह भागे अर्थात 7/16 घूर्णन हेब। 3 नंबर अच्छी दिया आकृति गुड़िक प्रत्येक कोण को माप घूर्णन अनुसार कोण गुड़िकर माप को लेख एवं सेगुड़ी मध्य केउटी सूक्ष्म कोण स्थूल कोण कि समकोण वर्णना कर अर्थात ये देख क ख देती कर उपरे बिंदु क डैश सूचित कर ख डैश सूचित कर ग ग डैश घ घ डैश सूचित कर च च डैश व डैश सूचित कर जो कोण को सूचित कर से कोण गुड़िकर केते घूर्णन कोण अच्छी एवं केनु प्रकार कोण आम चिन्हट करवा तेज आस यार उत्तर करवा पे आम यह नामित करदे यह प्रथम चित्र यह द्वितीय चित्र यह तृतीय चित्र नामित करदे। प्रथम चित्र देख प्रथम चित्र रे ख कोण 1 8 घूर्णन करुच्ची 1 8 घूर्णन कले यह सूक्ष्म कोण लिखा यह हम सूक्ष्म कोण प्रथम केते परिमाण घूर्णन कर लिखा के प्रकार कोण सृष्टि होती प्रकार लिखा क कोण 1 8 घूर्णन यह लिखा आम सूक्ष्म कोण। द्वितीय चित्र रे ग कोण 1 6 घूर्णन कर लिखा आम सूक्ष्म कोण घ कोण 1 3 घूर्णन करिछि एठारे आमे यागु लिखिबा यह होची स्थूल कोण एवं ग डैश एम जो सूचित कराई गोटे देगी ताकू आमे 1 6 घूर्णन करछि यह आमे लिखिबा सूक्ष्म कोण। तृतीय चित्र उ कोण 1 8 घूर्णन करछि आमे लिखिबा सूक्ष्म कोण। च डैश कोणटी 1 3 घूर्णन करिछि यह लिखिया आम स्थूल कोण एवं कोणटी 1 4 घूर्णन करिछि आम यह लिखा समकोण। तेणु प्रत्येक चित्र रे दिया कोण जो सूचित करा जायछि ता केते परिमाण घूर्णन करिछि एवं केउ प्रकार कोण सृष्टि करिछि तार उत्तर आम एठारे कले। एबे आम परवर्ती प्रश्न को आलोचना करिबा। 4 नंबर प्रश्न अच्छी दि जाइए रेखा गुड़ी व्यवहार कर निर्दिष्ट घूर्णन कोण अंकन कर जन यह 1 2 घूर्णन केपरि कोण अंकन करवा 1 2 घूर्णन हेले यह सरल कोण सूचेब आम यह तलू ये भाव जोड़ीदा। 1 4 घूर्णन 1 4 घूर्णन पे समकोण को सूचेब तुम चाहिए एपटे अंकन करपटे अंकन कर तुम इच्छा जो पटे चाहिए समकोण टे कर तेणु ये गोटे आम देखा करदे यह 1/4 घूर्णन यह से 1 4 घूर्णन तुम्हें एपटे अंकन कर एपटे अंकन कर आस आम यपटे 1 4 घूर्णन दर्शाइबा ये भाव 1 4 घूर्णन दर्शाइबा
ହେଉଛି 1 ବିଭକ୍ତ 12 ଘୂର୍ଣ୍ଣନ। ଏଇପାଇଁ ଆମେ 12 ଭାଗରୁ ଆମେ ଗୋଟିଏ ଭାଗ ଦର୍ଶାଇବା, ଅର୍ଥାତ୍ ଯଦି ଗୋଟେ ପୂର୍ଣ୍ଣ ଘୂର୍ଣ୍ଣନକୁ 12 ଭାଗ ଧରାଯାଏ ତାହେଲେ ଆମେ ଗୋଟିଏ ଭାଗ ନେବା। ଏଠାରେ ଆମେ এইଭଳି ରେଖାଟି ଅଙ୍କନ କରିବା। ତାର 1 ବିଭକ୍ତ 8 ଘୂର୍ଣ୍ଣନ, 8 ଭାଗରୁ ଭାଗେ ଘୂର୍ଣ୍ଣନ ଅଙ୍କନ କରିବା ପାଇଁ ଆମେ କିପରି କରିବା? ଆମେ 8 ଭାଗରୁ ଭାଗେ କରିବା ପାଇଁ এইଭଳି ରେଖାଟି ଅଙ୍କନ କରିବା। 8 ଭାଗରୁ ଭାଗେ ଅଙ୍କନ କରିବା ପାଇଁ এইଭଳି ରେଖା ଅଙ୍କନ କରିବା। ଏହା ହେଇଯିବ 8 ଭାଗରୁ ଭାଗେ। ଏହାପରେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ତୁମ ଖାତାରେ ନିମ୍ନଲିଖିତ ଘୂର୍ଣ୍ଣନ ଗୁଡ଼ିକ ଦ୍ୱାରା ଗଠିତ କୋଣ ଗୁଡ଼ିକ ଅଙ୍କନ କର। 1 + 2 ଘୂର୍ଣ୍ଣନର କୋଣ, 1 + 4 ଘୂର୍ଣ୍ଣନ, 2 + 4, 1 + 6, 4 + 6, 3 + 12, 1 + 2 ଏବଂ 1 + 4 ମିଶିକି ଘୂର୍ଣ୍ଣନ କୋଣ, 1 + 8 ମିଶାଣ 1 + 6 ଘୂର୍ଣ୍ଣନ। ପିଲାମାନେ ମୁଁ ତୁମ ପାଇଁ ଏଗୁଡିକ ସବୁ ଗୋଟିଏ ଗୋଟିଏ ଅଙ୍କନ କରିଦେଇଛି, ତୁମେମାନେ ଏଇ ଚିତ୍ରଗୁଡ଼ିକୁ ଦେଖିନିଅ। ପ୍ରଥମ ଅଛି 1 + 2 ଘୂର୍ଣ୍ଣନ। 1 + 2 ଘୂର୍ଣ୍ଣନ ପାଇଁ ତୁମେମାନେ ଏଇଭଳି ଗୋଟେ ସିଧା ଗାରଟେ ଅଙ୍କନ କରିବ, ଦୁଇ ପଟେ ତୀର ଚିହ୍ନ ଦେବ ଏବଂ ଏଇଭଳି ଅଙ୍କନ କରିକି ଏଠି ଲେଖିବ 1 + 2 ଘୂର୍ଣ୍ଣନ। ପରବର୍ତ୍ତୀ ଅଛି 1 + 4 ଘୂର୍ଣ୍ଣନ। 1 + 4 ଘୂର୍ଣ୍ଣନ ପାଇଁ ତୁମେମାନେ ଏଇଭଳି ଏକ ସମକୋଣ ଅଙ୍କନ କରିବ ଏବଂ ଏମିତି ତୀର ଚିହ୍ନ ଦର୍ଶାଇଦେବ। ଏହା ହେଉଛି 1 + 4 ଘୂର୍ଣ୍ଣନ। ତାପରେ ଅଛି 2 + 4 ଘୂର୍ଣ୍ଣନ। 2 + 4, ଏଠି ଯଦି 1 + 4 ଘୂର୍ଣ୍ଣନ ହେଲା ଅର୍ଥାତ୍ ଏତିକି ଦର୍ଶାଇବା, ଆମେ ଦୁଇଟା କରିବା, ଏମିତି ସିଧା ଗାରଟି ଟାଣିବା ଏବଂ ଏମିତି ଟାଣିବା ଏବଂ ଦୁଇଟି ତୀର ଚିହ୍ନ ମାଧ୍ୟମରେ ଏହାକୁ ଦର୍ଶାଇବା। ଏହା ହେଇଯିବ 2 + 4 ଘୂର୍ଣ୍ଣନ। ତୁମେମାନେ ମଧ୍ୟ ଚାହିଁଲେ କେବଳ ଗୋଟିଏ ଗାର ଟାଣିକି ମଧ୍ୟ ଏମିତି ଦର୍ଶାଇ ଦେଇପାରିବ। ପ୍ରଥମ ଚିତ୍ର ଭଳି ଏଇଭଳି ଦର୍ଶାଇ ଦେଇପାରିବ। ଏହା ମଧ୍ୟ 2 + 4 ଘୂର୍ଣ୍ଣନ। ଏମିତି କଲେ ହେବ କିମ୍ବା ସିଧା ଗୋଟିଏ ଗାର ଟାଣିକି କଲେ ମଧ୍ୟ ହେବ। ତାପରେ 1 + 6 ଘୂର୍ଣ୍ଣନ ପାଇଁ ତୁମେମାନେ ଏଇଭଳି ଚିତ୍ରଟି କରିବ। ଏହା ହେଉଛି 1 + 6 ଘୂର୍ଣ୍ଣନ। 4 + 6 ଘୂର୍ଣ୍ଣନ କରିବା ପାଇଁ ତୁମେମାନେ ଏଠି ଏମିତି ସିଧା ଗାରଟି ଟାଣିବ ଏବଂ ଏପଟକୁ ଆଉ ଗୋଟେ ତଳପଟୁ ଗାର ଟାଣିବ, ଏମିତି ତୀର ଚିହ୍ନ ଦ୍ୱାରା ଦର୍ଶାଇବ। ଏହା ହେଉଛି 4 + 6 ଘୂର୍ଣ୍ଣନ। ଏବଂ 3 + 12 ଘୂର୍ଣ୍ଣନ କହିଲେ ଏହା ଏକ ସମକୋଣକୁ ସୃଷ୍ଟି କରିବ। ତୁମେମାନେ ଗୋଟେ ସମକୋଣ ଅଙ୍କନ କରି ଏଇଭଳି ତୀର ଚିହ୍ନ ଗୋଟେ ଦର୍ଶାଇଦେବ। ଏହା ହେଉଛି 3 + 12 ଘୂର୍ଣ୍ଣନ। ପରବର୍ତ୍ତୀ ଅଛି 1 + 2 ଘୂର୍ଣ୍ଣନ ଆଉ 1 + 4 ଘୂର୍ଣ୍ଣନ। 1 + 2 ଘୂର୍ଣ୍ଣନ କହିଲେ ପିଲାମାନେ ଆଗ ସିଧା ଗାରଟି ଦେବା, ଏହା ହେଇଯିବ 1 + 2 ଘୂର୍ଣ୍ଣନ। ପୁଣି 1 + 4 ତାକୁ ତଳପଟକୁ ସମକୋଣ ଆକାରରେ ଅଙ୍କନ କରିବା ଏବଂ ରେଖାଟାକୁ ବକ୍ରରେଖାକୁ ଏମିତି ତୀର ଚିହ୍ନ ବୁଲେଇ କରି ଦେବା। 1 + 2 ଯୁକ୍ତ 1 + 4 ଘୂର୍ଣ୍ଣନର ଚିତ୍ରକୁ ଦର୍ଶାଇବ। ପରବର୍ତ୍ତୀ ଅଛି 1 + 8 ଘୂର୍ଣ୍ଣନ ଯୁକ୍ତ 1 + 6 ଘୂର୍ଣ୍ଣନ। ଆମେ ଏଇଭଳି ଚିତ୍ରଟି ଅଙ୍କନ କରିବା ଏବଂ ତୀର ଚିହ୍ନଟି ଏଇଭଳି ଇଆଡ଼କୁ ଦର୍ଶାଇବା। ଏହା ଯେଉଁ 1 + 8 ଯୁକ୍ତ 1 + 6ର ଘୂର୍ଣ୍ଣନର ଚିତ୍ର। 6 ନମ୍ବର ଦେଖ, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଘଣ୍ଟାର ମିନିଟ୍ କଣ୍ଟା କେତେ ଘୂର୍ଣ୍ଣନ କରେ ତାହା ଅନୁମାନ କରି କୁହ। ମିନିଟ୍ କଣ୍ଟାର ପ୍ରାରମ୍ଭିକ ସ୍ଥିତି ଦିଆଯାଇଛି। ଘଣ୍ଟା ଚିତ୍ର ଉପରେ ମିନିଟ୍ କଣ୍ଟାର ଶେଷ ସ୍ଥିତି ଅଙ୍କନ କର। ତୁମର ଉକ୍ତିକୁ ଶ୍ରେଣୀରେ ଆଲୋଚନା କର। ଯେତେବେଳେ ମିନିଟ୍ କଣ୍ଟା 15 ମିନିଟ୍ ସମୟ ଗତି କରେ, ଅର୍ଥାତ୍ ଦେଖ 15 ମିନିଟ୍, ଏଠି 3 ଗତିରେ ଅଛି, ତାହେଲେ ଯଦି 15 ମିନିଟ୍ ଗତି କରିବ ତାହେଲେ ଏହା 6 ଗତିକୁ ଆସିଯିବ। ତାହେଲେ ଏହା ବୃତ୍ତର କେତେ ଘୂର୍ଣ୍ଣନ କରୁଛି? ଆମେ ଲେଖା 1 + 4 ଘୂର୍ଣ୍ଣନ କରୁଛି। ତ ଏଇଭଳି ଚିତ୍ରଟି ଅଙ୍କନ କରିବ। 3 ଗତିରେ ଥିଲା, 15 ମିନିଟ୍ ହେଲେ 6 ଗତିକି ଆସିବ। ଏହା 1 + 4 ଘୂର୍ଣ୍ଣନ କରିଥାଏ। 6 ନମ୍ବର ପ୍ରଶ୍ନ ଅଛି, ଯେତେବେଳେ ମିନିଟ୍ କଣ୍ଟା 30 ମିନିଟ୍ ଗତି କରି ଏହା ବୃତ୍ତର କେତେ ଘୂର୍ଣ୍ଣନ କରିବ? 6 ଗତିରେ ଅଛି, 30 ମିନିଟ୍ ହେଲେ ଏହା 12 ଗତିକୁ ଆସିଯିବ, ଅର୍ଥାତ୍ ଏହା 1 + 2 ଘୂର୍ଣ୍ଣନ କରିଥାଏ। ଏଇଭଳି ଭାବେ ତୁମେ ଘଣ୍ଟାରେ କଣ୍ଟାର ସ୍ଥିତିକୁ ଦର୍ଶାଇବ। ଯେତେବେଳେ ମିନିଟ୍ କଣ୍ଟା 45 ମିନିଟ୍ ଗତି କରେ ଏହା ବୃତ୍ତର କେତେ ଘୂର୍ଣ୍ଣନ କରିଥାଏ? 45 ମିନିଟ୍। ଦେଖ ଏଠି 9 ଗତିରେ ଅଛି, 45 ମିନିଟ୍ ଘୂର୍ଣ୍ଣନ କରିବ। ପ୍ରଥମେ 9 ରୁ 12 ଗତି ଯିବ 15 ମିନିଟ୍, 12 ରୁ 3 ଗତି ଆସିବ 15 ମିନିଟ୍, ଅର୍ଥାତ୍ 30 ମିନିଟ୍, 3 ରୁ ପୁଣି 6 ଗତି ଆସିଲେ ଏହା ହେଇଯିବ 45 ମିନିଟ୍। ଏହା କେତେ ହେଇଯିବ? 3 + 4 ଘୂର୍ଣ୍ଣନ କରିଥାଏ, ଅର୍ଥାତ୍ 4 ଭାଗରୁ 3 ଭାଗର ଘୂର୍ଣ୍ଣନ କରିଥାଏ। ତାପରେ ସେ କହିଛି ଯେତେବେଳେ ମିନିଟ୍ କଣ୍ଟା 1 + 12 ଘୂର୍ଣ୍ଣନ କରେ ଏହା କେତେ ସମୟ ଗତି କରେ? 1 + 12 ପାଇଁ ପିଲାମାନେ ମନେ କରାଯାଉ ଏଇଠି ଅଛି, ଆମେ ତାର 12 କତିରୁ ତାକୁ 1 ଯାଏ ନେବା।
ଏଠି 12 ଭାଗେ ଗତି କରେ ହେଲା। ତାହେଲେ କେତେ ସମୟ ଗତି କରେ ନା 5 ମିନିଟ୍। ତ 1 ତ 12 ଟୋଟାଲ ସମ୍ପୂର୍ଣ୍ଣ ବୁଲିଗଲେ ପିଲାମାନେ ଜାଣିଛ 60 ମିନିଟ୍ ଯାଉଛି। 60ରେ ଯଦି 12 ହରିବା ତାହେଲେ ଭାଗେ ନେବା 60ରେ 12 ହେଲେ 5, 5କୁ 1 ଗୁଣିଲେ 5, ତାହେଲେ 5 ମିନିଟ୍ ଗତି କରିବ। ଯେତେବେଳେ ମିନିଟ୍ କଣ୍ଟା ଘୂର୍ଣ୍ଣନ କରେ ଏହା ଡ୍ୟାସ୍ ମିନିଟ୍ ଗତି କରିଥାଏ। ଯଦି ପୂର୍ଣ୍ଣ ଘୂର୍ଣ୍ଣନ କରିବ ଏହା 60 ମିନିଟ୍ ଭାବେ ଗତି କରିବ। ଯଦି ଏହା ଗୋଟେ ପୂର୍ଣ୍ଣ ଘୂର୍ଣ୍ଣନ କରିବ ଯୋଉଠି ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ପହଞ୍ଚିଯିବ, ଏହା 60 ମିନିଟ୍ ଗତି କରିଥାଏ। ଏହାପରେ ଅଛି ଯେତେବେଳେ ମିନିଟ୍ ଘଣ୍ଟା ଗୋଟିଏ ପୂର୍ଣ୍ଣ ଘୂର୍ଣ୍ଣନର 1/6 ଗତି କରିଥାଏ। ପୂର୍ଣ୍ଣ ଘୂର୍ଣ୍ଣନ କହିଲେ ଅର୍ଥାତ୍ ପୁରା ଘୁରିଲେ ସେ 60 ମିନିଟ୍ ଯିବ। 60 ମିନିଟ୍ରୁ 6 ଭାଗରୁ ଭାଗେ ଅର୍ଥାତ୍ 60ରୁ 6 ଭରିଦେଲେ ଭାଗେ ନେବା। 60ରେ 6 ହେଲେ 10, 10କେ 10 ଆଉ 10 ମିନିଟ୍ ଗତି କରିଥାଏ। ତାହେଲେ 2 ଗତିରେ ଥିଲା 4 ଗତିକୁ ଆଣିବା, 10 ମିନିଟ୍ ସମୟ ଗତି କରୁଛି। ଯେତେବେଳେ ମିନିଟ୍ କଣ୍ଟା ଗୋଟେ ପୂର୍ଣ୍ଣ ଘୂର୍ଣ୍ଣନ 4/12 ଗତି କରିଥାଏ, ତ କେତେ ସମୟ ଯାଇଥାଏ? 60କୁ ଆମେ 12ରେ ହରିବା, ଗୋଟିଏ ଭାଗ ପଡ଼ିବ ଅର୍ଥାତ୍ ଭାଗଫଳ ଗୋଟେ 5, 5କୁ 4 ଗୁଣିଲେ 5 20 ମିନିଟ୍ ଗତି କରିଥାଏ। ଅର୍ଥାତ୍ ଇଏ 4 ଗତିରେ ଥିଲା, 4 ଗତିରୁ 20 ମିନିଟ୍ ଯଦି ଗତି କଲେ ଏହା 8 ଗତିରେ ଆସି ପହଞ୍ଚିବ। ଏହାପରେ ଅଛି କେଉଁ ଦିଗରେ ଘଣ୍ଟାର କଣ୍ଟା ଗୁଡ଼ିକ କେଉଁ ଦିଗରେ ଗତି କରନ୍ତି। ଘଣ୍ଟାର କଣ୍ଟା ଗୁଡ଼ିକ ଯେଉଁ ଦିଗରେ ଗତି କରେ ତାହାକୁ ଘଣ୍ଟା କଣ୍ଟା ଦିଗ ବା କ୍ଲକ୍ ୱାଇଜ୍ ଗତି କୁହାଯାଏ। ତୁମେ ଦେଖିଥିବ ଘଣ୍ଟାର କଣ୍ଟା ଗୁଡ଼ିକ ସବୁବେଳେ 12 ଗତିରୁ ଆରମ୍ଭ କରି 1, 2, 3, 4, 5, 6, 7, 8, 9, 10 ଦେଇ ପୁଣି 12 ଗତିରେ ପହଞ୍ଚନ୍ତି। ଏଇଭଳି ଭାବରେ ଗତି କରିବାକୁ କ୍ଲକ୍ ୱାଇଜ୍ କୁହାଯାଏ, ଘଣ୍ଟା କଣ୍ଟା ଦିଗ କୁହାଯାଏ। ଏହାର ବିପରୀତ ଦିଗରେ ଗତିକୁ ଘଣ୍ଟା କଣ୍ଟା ବିପରୀତ ଦିଗ ବା ଆଣ୍ଟି କ୍ଲକ୍ ୱାଇଜ୍ କୁହାଯାଏ। ଯଦି 12ରୁ 11, 10, 9, 8, 7, 6, 5, 4, 3, 2, 1 ଏମିତି ବିପରୀତ ଭାବରେ ବୁଲିଲେ ତାକୁ ଆଣ୍ଟି କ୍ଲକ୍ ୱାଇଜ୍ ବା ଘଣ୍ଟା କଣ୍ଟା ବିପରୀତ ଦିଗ ବୋଲି କୁହାଯାଏ। ତଳେ ଦିଆଯାଇଥିବା ପ୍ରାଣୀମାନେ ଥରେ 1/4 ଘୂର୍ଣ୍ଣନ କରିଛନ୍ତି, ସେମାନେ କେଉଁ ଦିଗରେ ଗଲେ ଠିକ୍ ଚିହ୍ନ ଦିଅ। ତାହେଲେ ପ୍ରଥମ ଚିତ୍ର ଦେଖ, ଏଇଠି ସ୍ଥିତିରେ ଥିଲା ଉପରକୁ ମୁହଁ କରିଛି ଅର୍ଥାତ୍ ଇଏ ଘଣ୍ଟା କଣ୍ଟା ଦିଗରେ ବୁଲିଛି। ମୁହଁଟି ଇଆଡ଼କୁ ଥିଲା, ଇଆଡ଼କୁ ବୁଲିଛି। ଦ୍ୱିତୀୟ ଚିତ୍ରରେ ଏହା ମଧ୍ୟ ଘଣ୍ଟା କଣ୍ଟା ଦିଗରେ ବୁଲିଛି। ଏଠି ଘଣ୍ଟା ଏଇଭଳି ମୁହଁଟି ଥିଲା, ଏପରି ତଳ ମୁହାଁ ହେଇଛି ଅର୍ଥାତ୍ ଏହା ଘଣ୍ଟା କଣ୍ଟାର ବିପରୀତ ଦିଗରେ ବୁଲିଛି। ଏପରି ଉପରକୁ ମୁହଁ ଅଛି, ବାମ ପଟକୁ ମୁହଁ କରିଛି, ଏହା ମଧ୍ୟ ଘଣ୍ଟା କଣ୍ଟା ବିପରୀତ ଦିଗରେ ବୁଲିଛି। ଚେଷ୍ଟା କର ଗୋଟିଏ ପାଣି କଳ ଖୋଲିବା ସମୟରେ, ଏକ ଢାଙ୍କୁଣୀ ଖୋଲିବା ସମୟରେ, ନଟ୍ ଢିଲା କରିବା ସମୟରେ ସେମାନଙ୍କ ଗତିର ଦିଗ ଲକ୍ଷ୍ୟ କର। ସେମାନେ ଘଣ୍ଟା କଣ୍ଟା ଦିଗରେ ବା ଘଣ୍ଟା କଣ୍ଟା ବିପରୀତ ଦିଗରେ ଗତି କରନ୍ତି। ପିଲାମାନେ ଏ ସବୁରେ ସେମାନେ ପାଣି କଳ ଖୋଲିବା ସମୟରେ, ଢାଙ୍କୁଣୀ ଖୋଲିବା ସମୟରେ ବା ନଟ୍ ଢିଲା କରିବା ସମୟରେ ଆମେ ଏହାକୁ ଘଣ୍ଟା କଣ୍ଟାର ବିପରୀତ ଦିଗରେ ବୁଲାଇ ଥାଉ। ଯଦି ଆମେ ଏହାକୁ ଘଣ୍ଟା କଣ୍ଟାର ଦିଗରେ ବୁଲାଇବା ତାହେଲେ ପାଣି କଳଟିକୁ ଯଦି ଘଣ୍ଟା କଣ୍ଟା ଦିଗରେ ବୁଲାଇବା ଏହା ଖୁବ୍ ବନ୍ଦ ହେଇଯିବ, ଢାଙ୍କୁଣୀ ମଧ୍ୟ ବନ୍ଦ ହେବ ଏବଂ ନଟ୍ଟି ଟାଇଟ୍ ହେବ। ତେଣୁ ଆମେ ଖୋଲିବା ସମୟରେ ଏହାକୁ ଘଣ୍ଟା କଣ୍ଟା ବିପରୀତ ଦିଗରେ ବୁଲାଇ ଥାଉ। ଏହାପରେ ଘୂର୍ଣ୍ଣନ ସହିତ ମଜା ତୁମମାନଙ୍କ ପାଇଁ ପ୍ରଶ୍ନ ଆସିଲା। ଗୋଟିଏ ଶ୍ରେଣୀରେ ପିଲାମାନେ ଏକ ଖେଳ ଖେଳୁଛନ୍ତି ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ କେଉଁ ଦିଗରେ ଘୂରିବାକୁ ହେବ କୁହନ୍ତି। ଦିଆଯାଇଥିବା ଘୂର୍ଣ୍ଣନ ଗୁଡ଼ିକୁ ସମ୍ପୂର୍ଣ୍ଣ କରିସାରିବା ପରେ ପିଲାମାନେ ଯେଉଁ ଦିଗକୁ ମୁହାଁଇବେ ବୁଝି ସାରଣୀଟି ପୂରଣ କର। ତାହେଲେ ଆସ ଆମେ ଚିତ୍ରକୁ ଦେଖି ସାରଣୀ ପୂରଣ କରିବା। ଏଠାରେ ଦେଖ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଚିତ୍ରଟି ଦେଇଛି। ତାହେଲେ ପ୍ରଥମ ପ୍ଲେଟ୍ ଦେଇଛି ଆରମ୍ଭ ସମୟର ଦିଗ, ସେ ଉତ୍ତର ଦିଗରୁ ଆରମ୍ଭ କରୁଛି ଅର୍ଥାତ୍ ଉତ୍ତର ଦିଗରୁ ଆରମ୍ଭ କରୁଛି। 2 ସମକୋଣ ଘଣ୍ଟା ଘଣ୍ଟା ଦିଗରେ ଅର୍ଥାତ୍ 2 ସମକୋଣ ଏମିତି ଘଣ୍ଟା ଘଣ୍ଟା ଦିଗରେ ଆସିଲେ ତା ମୁହଁ କେଉଁଆଡ଼କୁ ରହିବ? ଦକ୍ଷିଣ ଦିଗକୁ ରହିବ। ତାପରେ ଜଣେ ଦକ୍ଷିଣ ଦିଗକୁ ମୁହଁ କରିଛି, 2 ସମକୋଣ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ, 2 ଅର୍ଥାତ୍ ବିପରୀତ ଦିଗରେ ଏପରି ବୁଲିବ, ତା ମୁହଁ ଉତ୍ତରକୁ ରହିବ। ଏହାପରେ ପିଲାଟି ପୂର୍ବକୁ ମୁହଁ କରି ଠିଆ ହେଇଛି 4 ସମକୋଣ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ। 1, 2, 3, 4 ଘଣ୍ଟା ଘଣ୍ଟାର ବିପରୀତ ଦିଗରେ 4 ସମକୋଣ ବୁଲିଲେ ସେ ପୂର୍ବକୁ ଆସି ପହଞ୍ଚିବ। ପିଲାମାନେ ଗୋଟେ ମନେ ରଖ, ଯଦି ଆମେ 4 ସମକୋଣ ଘଣ୍ଟା ଘଣ୍ଟା ଦିଗରେ ବୁଲିବା ତାହେଲେ ଯେଉଁ ଦିଗକୁ ମୁହଁ କରୁଥିବା ସେଇ ଦିଗରେ ପହଞ୍ଚିବା। 4 ସମକୋଣ ମଧ୍ୟ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ବୁଲିବା, ଯେଉଁ ଦିଗକୁ ମୁହଁ କରିଥିବା ସେଇ ଦିଗରେ ପହଞ୍ଚିବା। ତାହେଲେ ତାପରେ ପିଲାଟି ପଶ୍ଚିମ ଦିଗକୁ ମୁହଁ କରିଛି, 4 ସମକୋଣ ଘଣ୍ଟା ଘଣ୍ଟା ଦିଗରେ ବୁଲିବ। ଏଠି ଘଣ୍ଟା ଘଣ୍ଟା ଦିଗରେ ମଧ୍ୟ 4 ସମକୋଣ ବୁଲୁଛି, 4 ସମକୋଣ ବୁଲିଲେ ମଧ୍ୟ ସେଇ ପଶ୍ଚିମ ଦିଗକୁ ଆସି ପହଞ୍ଚିବ। ଉତ୍ତର 5ଟି ସମକୋଣ ଘଣ୍ଟା ଘଣ୍ଟା ଦିଗରେ, ତାହେଲେ ଦେଖ ଉତ୍ତର ଦିଗ ମୁହଁ କରିଥିଲା, ଗୋଟିଏ ସମକୋଣ, 2ଟି, 3ଟି, 4ଟି, ପୁଣି 5ଟି, ତାହେଲେ 5ଟି ସମକୋଣ ଯେତେବେଳେ ଘୁରିବ ଘଣ୍ଟା ଘଣ୍ଟା ଦିଗରେ ତାର ମୁହଁ ହେଇଯିବ ପୂର୍ବ ଦିଗକୁ। ତାପରେ
दक्षिण दिग मुह कर ठिया होइछि तीनोटी समकोण घंटा घंटा दिगरे ताले गोटे दुईटी तीनोटी समकोण घंटा घंटा दिगरे अधा समकोण घंटा घंटा दिगरे पुणी अधा समकोण घंटा घंटा दिगरे पुणी अधा कोण समकोण घंटा घंटा दिगरे पुणे अधा आउ अधा घंटा घंटा दिगरे अर्थात से दक्षिण को मुह कला। यार पर अच्छी पश्चिम दिग मुह कर दिग को समकोण घंटा घंटा दिग ताले एक समकोण घंटा घंटा दिगरे अर्थात उत्तर को मुह कला। तापरे चारिटी अधा समकोण घंटा घंटा विपरीत दिगरे चारिटी अधा समकोण गोटे अधा समकोण पुणी दुईटी तीनोटी चारिटी अधा समकोण घंटा घंटा विपरीत दिगरे आसिले तार मुह दक्षिण दिग को रहिबो। तुमाने एइभଳି टेबुलटी करी याकू पूर्ण करिवो। तापर देख 2 नंबर प्रश्न अच्छी पद्मा खेलना दुकान आड़ को मुह करिछि जदि से घंटा घंटा दिगरे अधा घूर्णन करे से क्यों स्थान को मुह करिवो। खेलना दुकान मुह कर घंटा घंटा दिगरे अर्थात यही भाव इाड़ को बुलिब यही भाव से डाहाण पट तार बुलिब घंटा घंटा दिगरे अधा घूर्णन कर तो मुह क्यों आड़ को रही आइसक्रीम दुकान आड़ को तार मुह लिखा आइसक्रीम दुकान आड़ को मुह कर परवर्ती प्रश्न देछि से स्थान को मुह करने अन्य क्यों उपाय घूर्णन कर जदि से घंटा घंटा दिगरे बुलूचे आइसक्रीम आड़ को मुह कर रहिबो जदि से घंटा घंटा विपरीत दिगरे अधा घूर्णन करुच्ची ताल आइसक्रीम दुकान आड़ को मुह कर रही आम उत्तर लिखा से स्थान को मुह करने से घंटा घंटार विपरीत दिगरे अधा घूर्णन कर अर्थात घंटा घंटार विपरीत दिगरे से अधा घूर्णन कर आइसक्रीम दुकान आड़ को मुह कर पिला माने आज एठी तुमर ए विषयटी संपूर्ण भाव सरी जाइछि। आमे ए विषयटी को भल भाव बुझा सहित यार समस्त प्रश्नर उत्तर गुड़िक आलोचना कर सारी। जदि तुमको आज ये भिडटी भल लगे तेबे तुम यह लाइक करने सहित तुम सांग मान सहित शेयर कर। जदि एपर्यंत सुधा तुम आम चैनल को सब्सक्राइब कर न था तेबे यथाशीघ्र या सब्सक्राइब करनेब जहाँफल परवर्ती समय जो सब वीडियो गुड़िक अपलोड करगुड़िकर नोटिफिकेशन तुम्हें यथाशीघ्र पाई जाई परिबो। कमेंट बॉक्स रे तुमर मतामत जणाइबाकू आउदम भूलिबो नाही। आज रोची पुणी देखा आउ एक नुआ क्लास रे। धन्यवाद।